हाँ हेलो हे तू कौन जानचु कहलु दुर्लभटा कथा जानचु पक्का हरामीटा भी हाँ केते झील सहित से खेल खेलुची मुंगुड़ाटा हाँ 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 रख रख है पछर पुंज कुआ जाइथिलु कुआरे ଘରେ ଯିବି ଘରକୁ ଆସିଲି କିଛି କିଛି ବେକାରିଆ ଲୋକ କିଛି ଥାନ୍ତି ଆଜ୍ଞା ରାଗ କରିବେନି ଯୋଉମାନଙ୍କର କିଛି ଧନ୍ଦା ନଥାଏ ସେମାନେ ଯୋଉଠି ବସନ୍ତି ପର ଚର୍ଚ୍ଚା ଗୁଡାଏ କରନ୍ତି ତା ପୁଅ ଏମିତି ତା ଝୁଅ ଏମିତି ତା ନାତି ଏମିତି ତା ନାତୁଣୀ ଏମିତି ହଏ ବାବୁ ତମକୁ କଣ ମିଳୁଛି ତମେ ତମ ଚିନ୍ତା କରୁନା ଆଉ ଯୋଉମାନେ ସବୁବେଳେ ପର ଚର୍ଚ୍ଚା କରନ୍ତି ପର ନିନ୍ଦା କରନ୍ତି ସେଗୁଡାକ ପର ଜନ୍ମରେ ଘୁଷୁରୀ ନହେଲେ କାଞ୍ଚିଆ କୁକୁର ହେଇକି ଜନ୍ମ କହିନି କେଳ ଗୀତ ଲଗୁଛି